ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତରେ ଯେତେବେଳେ ବାରମ୍ବାର ଆସୁଛନ୍ତି ସେତେବେଳେ କହୁଛନ୍ତି ଯେ ବିଜେଡ଼ିର ଏକ୍ସପାୟରି କଥା, ଏହା ସହିତ ଯେଉଁଭଳି ଭାବରେ ବିଜେପି ସରକାର କରିବ ଏବଂ ଦିଲ୍ଲୀକୁ ମଧ୍ୟ 21 ସାଂସଦ ଯିବେ, ଏଇଥିପାଇଁ ଯେଉଁଭଳି ଭାବରେ ପୁରା କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ପ୍ରତ୍ୟେକଟି ପ୍ରାର୍ଥୀଙ୍କ ମନରେ ମଧ୍ୟ ବଳ ଯୋଗାଉଛନ୍ତି, ଏହାରି ଭିତରେ ଆଜି କନ୍ଧମାଳ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ, ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେଉ କିମ୍ବା ବିଜେଡ଼ିକୁ ସିଧାସଳଖ ନିଶାନା ମଧ୍ୟ କରିଛନ୍ତି, ଏବଂ କନ୍ଧମାଳର ଲୋକାଲ ବା ଆଞ୍ଚଳିକ ସମସ୍ୟାକୁ ମଧ୍ୟ ଉତ୍ଥାପନ କରିଛନ୍ତି, ଯେମିତିକି ହଳଦୀ କଥା ହେଉ କିମ୍ବା ପର୍ଯ୍ୟଟନ ବିକାଶ କଥା ହେଉ, ଏସବୁକୁ ନେଇକି ମଧ୍ୟ ବିଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତ ଏହାରି ଭିତରେ ଆମ ସହିତ କନ୍ଧମାଳର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଯିଏ ବିଜେପିର ଯିଏକି ସୁକାନ୍ତ ପାଣିଗ୍ରାହୀ, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆଲୋଚନାକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ସୁକାନ୍ତ ବାବୁ, ଯେମିତିକି କନ୍ଧମାଳ ସଂସଦୀୟ କ୍ଷେତ୍ର କେମିତି ବର୍ତ୍ତମାନ ଚାଲିଛି ବିଜେପି? ପ୍ରାୟ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ମୁଁ ବୁଲି ସାରିଲିଣି। ବୁଲିବା ଭିତରେ ଲୋକମାନଙ୍କ ଭିତରେ ଯେଉଁ ପରିବର୍ତ୍ତନର ଧାରା ଦେଖାଦେଇଛି, ଯେଉଁ ସ୍ରୋତ ଦେଖାଦେଇଛି ବଦଳେଇବେ ଏଥର ସରକାର ଓଡ଼ିଶାରେ, ତାର କାରଣ ହେଉଛି ଯେ କେନ୍ଦ୍ରରେ ମୋଦିଜୀ ଯେତେ ଯୋଜନା ସବୁ କରିଛନ୍ତି, ସେବା ସୁଶାସନ ଆଉ ଗରିବ କଲ୍ୟାଣକାରୀ ଯୋଜନା, ସିଏ ଲୋକମାନଙ୍କ ପାଖରେ ଯେଉଁଟା ଡାଇରେକ୍ଟ ପହଞ୍ଚୁଛି ସବୁ ପହଞ୍ଚୁଛି, ସେଇଥିପାଇଁ ତାଙ୍କ ମନ ଭିତରେ ବହୁତ ଉତ୍ସାହ ସୃଷ୍ଟି ହେଇଛି, ମୋଦିଜୀ ତାଙ୍କ ସାଥିରେ ଅଛନ୍ତି ବୋଲି ଏକ ପ୍ରକାର ଗୋଟେ ଭାବନା ତିଆରି ହେଇଛି ତାଙ୍କ ମନରେ। ଆଉ ବାକି ଯେଉଁ ସବୁ ବିଭିନ୍ନ ଯୋଜନା ଯେଉଁଟା ଷ୍ଟେଟର ସବଜେକ୍ଟ, ସିଏ ରାଜ୍ୟ ସରକାର ରୂପାୟନ କରିବ, ସେଇଗୁଡ଼ାକରେ ବିଭିନ୍ନ ପାତର ଅନ୍ତର ହେଉଛି, ବେନିଫିସିଆରି ସିଲେକ୍ସନରେ ହିତାଧିକାରୀମାନେ ଠିକ୍ରେ ପାଇପାରୁନାହାନ୍ତି, ଏବଂ ସେହି କାରଣରୁ ଲୋକମାନଙ୍କ ଭିତରେ ଗୋଟେ ଜନ ଆକ୍ରୋଶ ଅଛି ଯେ ଆମେ ରାଜ୍ୟ ସରକାର ଏଇଠି ବାଧକ ସାଜୁଥିବା କାରଣରୁ କେନ୍ଦ୍ରୀୟ ଯୋଜନାକୁ ଆମ ପାଖରେ ପହଞ୍ଚାଇବାରେ, ତେଣୁ ରାଜ୍ୟରେ ମଧ୍ୟ ବଦଳେଇବୁ, ଏ ପ୍ରକାର ଗୋଟେ ମାନସିକତା ହେଇଛି। ଦେଖନ୍ତୁ, ଯେହେତୁ କନ୍ଧମାଳ ସାଂସଦୀୟ କ୍ଷେତ୍ର ଯଦି କଥା କହିବା, ଏଠୁ ବିଜେଡ଼ିର ଅଚ୍ୟୁତ ସାମନ୍ତ ମଧ୍ୟ ସାଂସଦ ଭାବରେ 2019 ବିଜୟ ହୋଇଥିଲେ, ଆପଣ 2014 ମଧ୍ୟ ଏଠାରେ ଟିକେଟ୍ ପାଇକି ଲଢ଼ିଥିଲେ, 2024 ନିର୍ବାଚନ କ'ଣ ଭିନ୍ନ ଦେଖିବ କନ୍ଧମାଳ ସଂସଦୀୟ କ୍ଷେତ୍ର? ଏଠି ବର୍ତ୍ତମାନ ବହୁତ ପାଣି ବୋହିଯାଇଛି 14-24 ଭିତରେ। 19 ଭୋଟ ପରସେଣ୍ଟେଜ୍ ଆମର ବହୁତ ବଢ଼ିଥିଲା, 312,000 ଭୋଟ ଏଠି ଖାରଳ ପାଇଥିଲେ, ଭାରତୀୟ ଜନତା ପାର୍ଟି ପାଇଥିଲା। ଆଜି ସଂଗଠନ ବହୁତ ମଜବୁତ ଅଛି ଏଠି, ସାଧାରଣତଃ ସବୁ ବୁଥ୍ ସ୍ତର ପର୍ଯ୍ୟନ୍ତ, ମଣ୍ଡଳ ସ୍ତର ନିର୍ବାଚନ ମଣ୍ଡଳୀ ଏବଂ ଶକ୍ତିକେନ୍ଦ୍ର ପଞ୍ଚାୟତ ସ୍ତର ବୁଥ୍ ସ୍ତର ପର୍ଯ୍ୟନ୍ତ ସଂଗଠନ ବହୁତ ଶକ୍ତିଶାଳୀ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜନତା ଜନାର୍ଦ୍ଦନ ଚାହିଁବେ ସେତେବେଳେ କୌଣସି ଶକ୍ତି ବି ଅଟକାଇ ପାରିବ ନାହିଁ। ଗଣତନ୍ତ୍ରର ଯେଉଁ ଭିତ୍ତିଭୂମି ରହିଛି ସିଏ ହେଉଛି ତା'ର ମାଲିକ ହେଉଛନ୍ତି ଲୋକମାନେ। ଲୋକମାନେ ଯେତେବେଳେ ମନସ୍ଥ କଲେଣି ଯେ ଆମେ ଏଇଠି ବଦଳେଇବୁ, ମୋଦିଜୀଙ୍କୁ ଆମେ ଦେବୁ, ଏଇଠି ଅଚ୍ୟୁତ ସାମନ୍ତ ଥିଲେ 5 ବର୍ଷରେ 5 ଦିନ ଆସିନାହାନ୍ତି, ହଳଦୀର କଥା କହିଥିଲେ, MDH ସେଥିରେ ଏଗ୍ରିମେଣ୍ଟ କରିଥିଲେ ଗୋଟେ ଇଣ୍ଡଷ୍ଟ୍ରି ଲଗାଇବା ପାଇଁ କରିନାହାନ୍ତି, MDH ସେଥିରେ ଯେଉଁ MOU କରିଥିଲେ 19 ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ, ଟୁରିଜିମ୍ର ବିକାଶ କରିବା କଥା କହିଥିଲେ କିଛି କରିନାହାନ୍ତି, ରାସ୍ତାଘାଟର ଗମନାଗମନର ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି କ'ଣ, ବର୍ଷା ଟିକିଏ ହେଲେ ପିଲାମାନେ ତାର ଝୁଲିକିରି ପାଠ ପଢ଼ିବାକୁ ଯାଉଛନ୍ତି, ଗର୍ଭବତୀ ମାଆମାନେ 5 କିଲୋମିଟର ଯାଇକି ମୃତ୍ୟୁ ହୋଇଯାଉଛି, ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ଯଦି ଆପଣ ଦେଖିବେ ବିକାଶର ବ୍ୟବସ୍ଥା ବର୍ତ୍ତମାନ ଏଇଠି ବିକାଶ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ବାଧକ ସାଜିଛି ରାଜ୍ୟ ସରକାର, କିନ୍ତୁ ମାନନୀୟ ମୋଦିଜୀ ବିକାଶ ପୁରୁଷ ସେତେ ଏଇଠି ଅବଦାନ ଦେଉଛନ୍ତି। ଆପଣ ଦେଖନ୍ତୁ ରେଲୱେ କ୍ଷେତ୍ରରେ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ 10,000 କୋଟି ଟଙ୍କାରୁ ଅଧିକା ପ୍ରବଧାନ, ସମ୍ବଲପୁର ଗୋପାଳପୁର ରେଲ ଲାଇନ୍ ତାକୁ ଯେତେବେଳେ ରାଜ୍ୟ ସରକାର ପ୍ରପୋଜ୍ କଲା ସେ କ'ଣ ଜାଣିନଥିଲା ଏଇଟା କେଉଁ ବାଟେ ଦେଇ ଯିବା ଦରକାର, ଫୁଲବାଣୀକି ଛାଡ଼ିକି ସେ ବଦଲା ନେଇକି ଯାଉଥିଲା, ତେଣୁ ବର୍ତ୍ତମାନ ଆପଣ ସେଇଟାକୁ ପୁଣି ଆମର ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଡିରେକ୍ସନ୍ ଦେଇଛନ୍ତି, ଓରିଡେଲ ଯେଉଁ ସଂସ୍ଥା ସର୍ଭେ କରିଥିଲା ତାକୁ ଆଉ ଥରେ ପ୍ରପୋଜାଲ୍ ଦେବା ପାଇଁ ଯେଉଁଟାକି ଫୁଲବାଣୀକି କନେକ୍ଟ କରିବ। ସେଭଳି ଭାବରେ ଟୁରିଜିମ୍ର ଯେଉଁ ବିକାଶ ହେଉନାହିଁ ସେଥିପାଇଁ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି, 40 କୋଟି ଟଙ୍କା ଦିଆହେଉଛି, ଏଇଟା ମାନେ କନ୍ଧମାଳ ଗୋଟେ ଆକାଂକ୍ଷୀ ଜିଲ୍ଲା ବୋଲି ସେ ତାଙ୍କ ଭାଷଣରେ ବି କହିଛନ୍ତି, ପ୍ରତିଦିନ ସିଏ ତାକୁ ମନିଟର କରୁଛନ୍ତି, ବିକାଶ ପ୍ରତ୍ୟେକ କ୍ଷେତ୍ରରେ କେଉଁ କେଉଁ ଜାଗାରେ ଯାଉଛି ତା'ର ମଧ୍ୟ ମନିଟର ସେ ନିଜେ କରୁଛନ୍ତି। ଏକଥା ବିଗତ 30 ବର୍ଷ ଧରିକି ଏମିତି କୌଣସି ପ୍ରଧାନମନ୍ତ୍ରୀ ଆସିନଥିଲେ କନ୍ଧମାଳ ମାଟିକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସିଛନ୍ତି, ପୁରା ଅଭିଭାଷଣ ମଧ୍ୟ ଦମଦାର ରହିଥିଲା,
सरकार को मध्य टार्गेट करते आपण ना नहीं कि सुकांत पाणिग्राही को भोट दिंतु बोली कथा आपण मनोबल के स्वाभाविक कथा आम घर मुखिया सीए पार्टी सर्वश्रेष्ठ नेता जी आम प्रधानमंत्री माननीय प्रधानमंत्री सीए तर आशीर्वाद कारण विश्वास कारण श्रद्धा और विश्वास कारण आज कंधमालवासी जो भरोसा तर रही सीए आप देखिए बारंबार सी हलदी जीआई टैग ठू आरंभ कर हलदी किभली प्रमोट कर चाषी किभली तार ठीक प्राइस पाइब आरंभ कर विभिन्न चाषी मान देखु ये प्रधानमंत्री किसान सम्मान निधि ये बहुत कम लोक आम रेजिस्ट्रेसन होता राज्य सरकार विषय पैसा देवे केन्द्र सरकार 15 किस्ती दे सारे प्रति चाषी 30,000 टका लेखे पाई सारा किंतु ये मोर चाषी वंचित होती कंधमाल चाषी पर्यटन दारिंगबाड़ी ठू आरंभ कर काश्मीर बोली कथा कहले आहरी बहुत कथा ये पुतुड़ी ठू आरंभ कर पकड़ाझर कटरामाला ठू आरंभ कर बेलघर पर्यटन मंडासरू पर्यटन सबू जगह प्रत्येक जोटे इंच इंच जगह कंधमाल ये पर्यटन विकास भी अपार संभावना रही माननीय प्रधानमंत्री फोकस दे आ गोटे कथा भी कहते आकांक्षी जिला हिसाब से लोक मानकर लाइफ लाइन जोटा परिवर्तन हम से सब उपरे आकांक्षी जिला हिसाब से गुरुत्व देवार काम सी मध्य निजे मॉनिटर कर तेणु आज कंधमाल लोकंर विश्वास सी मनर जो हृदय आज माननीय प्रधानमंत्री जो अभिभाषण सी कंधमाल प्रत्येक अंचल आसी अधिवासी मन को छुई हृदय को छुई सी कंधमालवासी हृदय को जीति सारी पूरा ग्राउंड जीरो कथा कहले पुणी पूरी जगन्नाथ मंदिर कथा कहले रत्न भंडार कथा कहले ये सुकांत पाणिग्राही को गोटे फायदा दब ये निश्चित भाव में विजु जनता दल जो सरकार ओडिशा रे 24 वर्ष धरिकी चली अपारग स्थाणु क्लीब सरकार दुर्नीतिग्रस्त सरकार या को हटेबाप माननीय प्रधानमंत्री सीधा सड़क टार्गेट कर 5 वर्ष विश्वास कर से करी देखेबी ओडिशार जनसाधारण को अपील कर कंधमाल जनसाधारण को अपील कर डबल इंजन सरकार करने 5 वर्ष भारतीय जनता पार्टी की दियो मु दायित्व ने भी कंधमाल विकास यही शब्द अभिभाषण रखिंट कंधमाल गोटे जमी साधारण लोक कथा कह गरीबी कथा कहवा एठी आदिवासी कथा कह सब भोटर को लेकिन विभिन्न संप्रदायर कथा कह समस्ते भोटर अच्छा सुकांत पाणिग्राही समस्त केमती जाती समस्त को आम मनीष हिसाब से देखु भोटर हिसाब से देखुना विजु जनता दल भोटर हिसाब से देखे 2-4 दिन थी किसी पैसा बांटे एवं मद पा दिए लोक किसी समय अटके किसी समय भूले भोट नहीं जाए 5 वर्ष देखते अच्युत सामंत स्थानीय सांसद 5 वर्ष 5 दिन अंचल को आसी लोक मैंने कहते मुझे लोक मैंने सुख दुख से सामिल हमें ना निजे शिक्षा और स्वास्थ्य व्यवसाय करने से आसती जी निज हाँ सी जो शिक्षा व्यवसायी आप देखु ये जनरल स्कूल जिते अच्छी प्राथमिक विद्यालय ठू आरंभ कर उपर पर्यंत जिते स्कूल रही स्कूल शिक्षक ना कौटे लेक्चर ना तार कथा तो सी दिने उठे ना डाक्तर नहांती औषध ना विभिन्न सरंजाम ना से कथा तो दिने कहते ना मेडिकल कॉलेज ये या गवर्नमेंट मेडिकल कॉलेज 550 कोटी टाँग केन्द्र सरकार देखिए 24 मसीह से सर तार टाइम लाइन अच्छी 24 सर से पाखे गोटे 2 किलोमीटर भितर गोटे हस्पिटाल कर कौन कारण अच्छे किए कर सांसद महाशय कर अच्युत सामंत कर उद्देश्य स्पष्ट लोक मैंने कहते व्यवसाय मेडिकल कॉलेज रु डाक्तर मानू कि हायर करें प्राइवेट हस्पिटाल चलेबे पैसा रोजगार करेंगे रेफराल हस्पिटाल भी भंजनगर एवं ये शुभ दे दसपोला पाखे खमार से दुटा हस्पिटाल यही इलेक्शन मसे पूर्व उद्देश्य हूँ निर्वाचन सेठे रेफराल हस्पिटाल मैंने कौन करेंगे डाटाबेस रखिबे रोगी मान डाटाबेस बनेबे सब किम्स ने सोशल पहुँचाऊँच सुकांत पाणिग्राही निश्चित भाव में आप देखु किम्स विजु स्वास्थ्य कार्ड कार्ड केते कोटी टंका सी ठकी से कथा समय कह तार इनक्वारी हो साधारण गरीब निरीह आदिवासी टे जा ट्रिटमेंट होगा 20-25 हजार खर्च हेले भी देखा 5 लक्ष टा खर्च है से पैसा को लुटुच्च आदिवासी पिला देखी 30,000 पिला पढ़ुं मिछेरे कौन एवं अधिका संख्या देखकर इंटरनेशनल आंतर्जातिक स्तर में विभिन्न संस्था ठीक पैसा आणुंच केन्द्र सरकार स्टाइपेंड को आणुंच विभिन्न एनजीओ एवं विभिन्न संस्थारू से विभिन्न कंपनी ठीक पैसा आणुंच
ଆଣିକିରି ପିଲାମାନଙ୍କୁ ଦେଖେଇକିରି ତାକୁ ଯେଉଁ ଟଙ୍କା ଆଣୁଛନ୍ତି ତାଙ୍କୁ ନିଜେ ତୋଷରପାତ କରୁଛନ୍ତି। ଯୁବକମାନଙ୍କୁ ଚାକିରି ଦେବା କଥା କହିକି ଏଇଠି ନିଯୁକ୍ତି ମେଳା କଲେ, 2020 ମସିହାରେ କରିଥିଲେ କହିଲେ ମୁଁ 7000 ପିଲାଙ୍କୁ ଚାକିରି ଦେଇଦେଲି, ଏବେ କଲେ କହିଲେ 5000 ପିଲାଙ୍କୁ ଚାକିରି ଦେଇଦେଲି। ମୁଁ ତ ଚ୍ୟାଲେଞ୍ଜ କରୁଛି, ସେ କୁହନ୍ତୁ ଆପଣଙ୍କ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ଆପଣଙ୍କ ଅର୍ଗସ୍ ଚ୍ୟାନେଲ ମାଧ୍ୟମରେ, ସେ କୁହନ୍ତୁ 12 ପିଲାଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି କି ମୋ ଅଞ୍ଚଳର, ଇଏ ହେଉଛି ମୋର ପ୍ରଶ୍ନ। ଦେଖେଇ ଦେବେ ନିଯୁକ୍ତି ପତ୍ର, ଆମେ ଓହରି ଯିବୁ ମଇଦାନରୁ, ଆଉ ତ ଓହରିବାର ସମୟ ନାହିଁ। ସେ ଦେଖାନ୍ତୁ ବର୍ତ୍ତମାନ, ମୁଁ ତାକୁ ଚ୍ୟାଲେଞ୍ଜ କରିଥିଲି ନିର୍ବାଚନ ଲଢ଼ିବା ପୂର୍ବରୁ। ନିହାତି ଭାବେ, ଯଦି ଆପଣ ଯେଉଁଭଳି ଭାବରେ ସାଂସଦ ପ୍ରାର୍ଥୀ ଭାବେ ହୋଇଛନ୍ତି, କାଲି ସକାଳୁ ଲୋକମାନେ ନିର୍ବାଚିତ କରିବେ, କ'ଣ ମୁଖ୍ୟତଃ ଲୋକଙ୍କ ପାଇଁ କ'ଣ କରିବେ, କ'ଣ ଅଗ୍ରାଧିକାର ଦେବେ? ଆଉ ଗୋଟିଏ କଥା ରହିଗଲା, ମୁଁ କହୁଥିଲି ସେ ଯେଉଁ କହୁଛନ୍ତି ସେବା ଭାବି ଲୋକ, କରୋନା ସମୟରେ ଏଇଠି 4 ଜାଗାରେ ତାଙ୍କର ହସ୍ପିଟାଲ ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାର ପଇସା ସେଇଟା ବ୍ୟବହାର କଲେ, କୋଟି କୋଟି ଟଙ୍କା ସେଥିରେ ହରପ କରିଛନ୍ତି, ଅକ୍ସିଜେନ୍ ଲୋକମାନଙ୍କୁ ଦେଲେନି। ଫୁଲବାଣୀରେ ମଧ୍ୟ ଗୋଟେ କରୋନା ପାଇଁ ହସ୍ପିଟାଲ ତାଙ୍କର ଥିଲା, ତେଣୁ ସେତେବେଳେ ଲୋକ ଅନୁଭବ କରିଛନ୍ତି ଯେ ତାଙ୍କର କେତେ ସେବା ଭାବର ସେ ଲୋକ। ସେ କହୁଛନ୍ତି ନା ନିଜକୁ ନିଜେ ମୁଁ ହେଉଛି ସେବା କରୁଛି, ମସିହା ମୁଁ କନ୍ଧମାଳ ଲୋକମାନେ ମୋତେ ଭଗବାନ ଭଳିଆ ମାନନ୍ତି, ଏ କଥା ନିଜକୁ ନିଜେ ପ୍ରଚାର କରନ୍ତି। ଆଜି ଲୋକମାନେ ବୁଝିଲେଣି, ସେଠେଇ 450 ଏକର ଜମି କମ୍ ପଡ଼ିଲା ଭୁବନେଶ୍ୱରରେ, ଏଠିକି ଆସିଲେ 5 ବର୍ଷ ଭିତରେ ଗରିବ ଆଦିବାସୀ ଭାଇମାନଙ୍କଠୁ ଆରମ୍ଭ କରି ସରକାରୀ ଜମି 200 ଏକରରୁ ଅଧିକା, ଦାରିଙ୍ଗବାଡ଼ିରେ 85 ଏକର ଜାଗା MDH ସାଥିରେ ଯେଉଁ ଚୁକ୍ତି କଲେ, ପର୍ଯ୍ୟଟନ କେନ୍ଦ୍ର କରିବେ, ଅମକ କରିବେ, 100 ରୁମ୍ କରିବେ, ଏକଥା କହିକିରି 85 ଏକର ଜାଗା ନେଇଛନ୍ତି, କିଛି ହେଇନି ପର୍ଯ୍ୟନ୍ତ। ତେଣୁ ଇଏ ଯେଉଁ ଧୂଆଁ ବାଣ ଲୋକଙ୍କୁ ଭୁତେଇକିରି ଭୋଟ ନେବା ପାଇଁ ଯେଉଁ ପ୍ରକ୍ରିୟା ବିଜୁ ଜନତା ଦଳର ମାନ୍ୟ ସାଂସଦଙ୍କର, ଲୋକମାନେ ଜାଣିସାରିଲେଣି। ଲୋକ କହୁଛନ୍ତି ଯେ ସିଏ ଗୋଟେ ଜମି ମାଫିଆ ବୋଲି କହୁଛନ୍ତି, ଏଇଟା ମୋର ଶବ୍ଦ ନୁହେଁ, ସାଧାରଣ ଜନତା କହୁଛନ୍ତି। ଆପଣ କନ୍ଧମାଳ ପାଣିଗ୍ରାହୀ ଯେତେବେଳେ ଜିତିବେ, କ'ଣ ସବୁ ପ୍ରାଥମିକତା ରହିବ ଲୋକମାନଙ୍କୁ, ଆପଣ କ'ଣ କହିବେ? ଲୋକମାନଙ୍କ ପାଖରେ ମୋର ପ୍ରାଥମିକତା ରହିବ ଯେ ମୁଁ ସବୁବେଳେ ଲୋକମାନଙ୍କ ସାଥିରେ ରହୁଛି, ରହିବି। ଯେଉଁଭଳି ଭାବରେ ମୋଦିଜୀ କହିଲେ ମୁଁ ଗରିବୀ ଘରରୁ ଆସିଛି, ସେମିତି ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଗୋଟେ ଗରିବ ଘରର ପିଲା, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପିଲା, ତା ବାପା ଜଣେ ପ୍ରାଇମେରୀ ସ୍କୁଲର ଟିଚର ଥିଲେ, 4 ପିଲାକୁ ପାଠ ପଢ଼ାଉଥିଲେ। ସ୍ୱପ୍ନ ଦେଖିଛନ୍ତି ଏ ଅଞ୍ଚଳକୁ ରାଷ୍ଟ୍ରୀୟ ବିକାଶ ଧାରା ସହିତ ଯୋଡ଼ିବା, ସବୁଠୁ ତଳେ ଥିବା ଗରିବ ଲୋକଟିର ହାତ ଧରିକିରି ତାକୁ ଯେଉଁ ଆମର ମୁଖ୍ୟ ସ୍ରୋତରେ ନେଇକି ପହଞ୍ଚାଇବା, ଯେଉଁ ଲୋକଟି ହିତାଧିକାରୀରୁ ବାଦ ପଡ଼ୁଛି, କେନ୍ଦ୍ର ସରକାରଙ୍କର ଯୋଜନାରୁ ବାଦ ପଡ଼ୁଛି, ତାକୁ କିଭଳି ଭାବରେ ସେଥିରେ ସାମିଲ କରାଇବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଅନୀତି ବିରୁଦ୍ଧରେ ଲଢ଼ିବା, ଲୋକମାନଙ୍କୁ ନ୍ୟାୟ ଦେବା, ଏଇଟି ସର୍ବୋପରି। ମୋ ଅଞ୍ଚଳରେ ଯାହା ଯାହା ସବୁ ଅଧୁରା କାମ ରହିଛି ବିକାଶର, ତାକୁ କେନ୍ଦ୍ରର ଯେଉଁ ସେବା ସୁଶାସନ ଗରିବ କଲ୍ୟାଣକାରୀ ଯୋଜନାରେ ଯେତେ ଯୋଜନା ଆସୁଛି, ସେ ଯୋଜନା ଲୋକଙ୍କ ପାଖରେ ଠିକ୍ ପହଞ୍ଚାଇବା ସହିତ କୃଷକ ଯୁବକ ମହିଳାମାନଙ୍କ ପାଇଁ ଯେତେ ଯୋଜନା ଆସୁଛି ତାକୁ, ସେମାନଙ୍କର ବିକାଶ, ଆଦିବାସୀ ହରିଜନ ଭାଇମାନଙ୍କର ବିକାଶ ସର୍ବୋପରି। ଏ ଅଞ୍ଚଳରେ ଚାଷୀ ଓ ଚାଷର ବିକାଶ ହେଲେ ଲାଇଫ୍ ଲାଇନ୍ ବଦଳିବ। କୋଲ୍ଡ ଷ୍ଟୋର୍ କଥା କହିଥିଲେ ସାଂସଦଜୀ, କରିନାହାନ୍ତି, ଗୋଟିଏ ବି ନାହିଁ। ସୌର ଘରର କଥା କହୁଥିଲେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, କିଭଳି ଭାବେ ଆମେ ଗ୍ୟାସ୍ରେ ଆମେ ସେଥିରୁ ପାଇକିରି ଆମେ କିଭଳି ନିଜେ ସବୁ କଥା କରିପାରିବା। ତେଣୁ ଆଜି ସବୁ ବିନ୍ଦୁକୁ ମାନ୍ୟବର ପ୍ରଧାନମନ୍ତ୍ରୀ କନ୍ଧମାଳ ବିକାଶରେ କ'ଣ କ'ଣ ହେଇପାରିବ, ହଳଦୀଠୁ ଆରମ୍ଭ କରି ସବୁ କଥା କହିଛନ୍ତି। ତେଣୁ ଚାଷୀ ଚାଷଠୁ ଆରମ୍ଭ କରିକି ଜମିକି ପାଣି ଏବଂ ଆପଣଙ୍କର ହାତକୁ କାମ, ଯୁବକମାନଙ୍କର ଷ୍ଟାର୍ଟଅପ୍ କଥା ବି କହିଛନ୍ତି, 10 ଲକ୍ଷକୁ 20 ଲକ୍ଷ ଏବେ କରାହେଇଛି, କାର୍ଯ୍ୟକାରୀ କରିବ ସବୁ ଯେତେ କେନ୍ଦ୍ରୀୟ ଯୋଜନା BJP ଜନକଲ୍ୟାଣକାରୀ ଯୋଜନା ତାକୁ କାର୍ଯ୍ୟକାରୀ କରିବା, ଏବଂ ଏ ଅଞ୍ଚଳରେ ଚାଷ ଜମିକି ପାଣି ପାଇଁ ଯେଉଁ ମୁଖ୍ୟ ବୃତ୍ତଙ୍ଗ ଜଳସେଚନ ଯୋଜନା ତସ୍ପଲାରେ ତା'ର ଟେକ୍ନିକାଲ ଆପ୍ରୁଭାଲ ହୋଇଯାଇଛି, ତାକୁ କିଭଳି ଶୀଘ୍ରାତିଶୀଘ୍ର କାର୍ଯ୍ୟକାରୀ କରାଇବା, ଏବଂ ବୌଦ୍ଧରେ ଗୋଟେ ପ୍ରୋଜେକ୍ଟ ଯେଉଁଥିପାଇଁ ସବୁବେଳେ ଆମେ ଡିମାଣ୍ଡ କରି ଆସିଛୁ, ଗୁରୁଜୀ ମୁଣ୍ଡାରେ କମ୍ଭୀରା ଦରା ପ୍ରୋଜେକ୍ଟ, ଯେଉଁଟାକି ଗୋଟେ ଜଳ ଭଣ୍ଡାର ହେବ, ସେଇଠୁ ଚାଷୀମାନେ ପାଣି ନେବେ, ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଆପଣ ଶୀତଳ ଭଣ୍ଡାରଠୁ ଆରମ୍ଭ କରିକିରି ତାଙ୍କର ବିକ୍ରି ବଟାର ବ୍ୟବସ୍ଥା, ଚାଷୀ ଚାଷ କରିକି ଜିନିଷ ଉତ୍ପାଦନ କରୁଛି, ତା'ର ବିକ୍ରି ବଟାର ବ୍ୟବସ୍ଥା ନାହିଁ। ଯେମିତିକି
सुकांत पाणिग्रही सहित आम आलोचना करुले विशेषकर कि जो प्रतिक्रिया रखुले प्रतिक्रिय अनेक कथा रखिंट जो भाव में प्रधानमंत्री जनहितकारी योजना कथा कहते लोकों पाखु केमती पहुँचवा कथा कहते एटिकार जी बीजेडी सांसद अच्छा से लोकंर केमती आक्रोश रही केमती लोक मैंने जनाऊँच से कथा आलोचना करुले विशेषकर कि हे तो जनमत केड़क जाए और सुकांत पाणिग्राही के भाव में विजयी होती निश्चित भाव समय कह किंतु मैदान ने संपूर्ण भाव योद्धा प्रस्तुत अच्छा एवं युद्ध चली आग को देखार कथा कंधमाल संसदीय क्षेत्र को किए हाथ कंधमाल कैमेरा पर्सन शुभेंदु सहित पीतांबर नायक अर्गस न्यूज। जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।